ଯାଇଥିଲି ସେଇ ସୈନ୍ୟମୟ ଲଙ୍କାପୁରମ ପ୍ରଭୁ ଆଉ ସେ ରାବଣର ଅନୁସରମାନେ ତୋର ଲୋମକାନ୍ତ ଶରୀରରେ ଅଗ୍ନି ଲଗାଇ ଦେଇଥିଲେ ଏ ସମସ୍ତ କଥା ତୋର ମନେ ଅଛି ପ୍ରଭୁ ସେ ଅଗ୍ନି ଲଗାଇ ଦେଇଥିଲେ ପ୍ରଭୁ ଏ ସମସ୍ତ କଥା ତୋର ମନେ ଅଛି ତ ମାରୁତି ପ୍ରଭୁ ହନୁମାନ ଏ ସମସ୍ତ କଥା ମୋର ମନେ ଅଛି ପ୍ରଭୁ ହେଲେ ଦେଖନ୍ତୁ ପ୍ରଭୁ ସେ ରାକ୍ଷସ କେଉଁ ପ୍ରକାର ବିଭିନ୍ନ ମାଡ଼ ଦେଇ ମୋର ଶରୀରରେ କିପରି ଦାଗ ରହିଅଛି ପ୍ରଭୁ ଆସିଲ ଆରେ ହଁ ତ ଏପର୍ଯ୍ୟନ୍ତ ଏ କ୍ଷତ ଚିହ୍ନ ବିଭିନ୍ନରେ ମାରୁଛି ସେମାନେ ଏପରି ପ୍ରହାର କରିଛନ୍ତି ଏପର୍ଯ୍ୟନ୍ତ ଏ କ୍ଷତ ଚିହ୍ନ ବିଭିନ୍ନ ହିଁ ମାରୁଛି ତ ଦେହରୁ ଏ କ୍ଷତ ଚିହ୍ନ ଜମା ଯାଇନି ଜମା ଯାଇନି ତ ଦେହରୁ ଦେଖଳ ଦାଗ ଜମା ଲିଭିନି ଜମା ଲିଭିନି Asuranga sate, rana paruthinu, asuranga sate. Tore haru ekala daga, tomar kipini, tore haru ekata pina, tomar laini, tomar laini. हनुमान प्रभु सुनु रे मारुति जय श्री राम मो कथाकु थरे तुइसु प्रभु सुनु रे मारुति मो कथाकु थरे तुइसु Mama!
ବହୁତ ଆଶା ଆଉ ଆକାଂକ୍ଷା ନେଇ ଅଯୋଧ୍ୟାରୁ ତୋ ନିକଟକୁ ଛୁଟି ଆସିଛି ପ୍ରଭୁ ହନୁମାନ କୁହନ୍ତୁ ପ୍ରଭୁ। ହନୁମାନ ପ୍ରଭୁ ମୁଁ କରି ବହୁ ଆଶାରେ ମୁଁ ଆସିଛି ତୋ ଆଶାରେ କରି ବହୁ ଆଶାରେ ମୁଁ ଆସିଛି ତୋ ଆଶାରେ ମୋ ସତ୍ୟ ରଖିବୁ ଆଡ଼ିଛି ଭରସା ମୋ ସତ୍ୟ ରଖିବୁ ଆଡ଼ିଛି ଭରସା ଏ ମନ ରହିଅଛି ପରିଠାରେ ଏ ମନ ରହିଅଛି ପରିଠାରେ ମୁଁ ଅଯୋଧ୍ୟାରୁ ତୋ ନିକଟକୁ ବହୁତ ଆଶା ଆଉ ଆକାଂକ୍ଷା ନେଇ ଛୁଟି ଆସିଛି ପ୍ରଭୁ ମୁଁ ଜାଣେ ବୀର ତୁ ମୋର ସତ୍ୟଟା ନିଶ୍ଚୟ ରକ୍ଷା କରିପାରିବୁ ବୋଲି ପ୍ରଭୁ ହଁ ହନୁମାନ କୁହନ୍ତୁ ପ୍ରଭୁ କେଉଁ ସତ୍ୟ ମୁହିଁ କରିବି ରକ୍ଷା ପ୍ରଭୁ। ହନୁମାନ ପ୍ରଭୁ ତ୍ରିକାଳଦର୍ଶୀ ଗୁରୁ ବିଶ୍ୱାମିତ୍ର ମୋ ପିଲାବେଳେ ମୋତେ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେଇଥିଲେ ହଁ ଆଜି ଅସମୟରେ ପହଞ୍ଚି ସେ ମୋତେ ଏକ ଦକ୍ଷିଣେଶ୍ୱରକୁ ମାଗିଛନ୍ତି ପ୍ରଭୁ ହେଲେ ମୁଁ ଭୟଭୀତ ହୋଇ ତୋ ନିକଟକୁ ଛୁଟି ଆସିଛି ହନୁମାନ ହେ ପ୍ରଭୁ ହନୁମାନ ଗୁରୁ ବିଶ୍ୱାମିତ୍ର ଆପଣଙ୍କୁ କି ଦକ୍ଷିଣା ମାଗିଲେ ଯେ ଆପଣ ଭୟଭୀତ ହୋଇ ଛୁଟି ଆସିଛନ୍ତି ମୋହର ନିକଟେ। କୁହନ୍ତୁ ପ୍ରଭୁ ମୁଁ ସମସ୍ତ ଶୁଣିବାକୁ ଚାହେଁ ଗୁରୁ ବିଶ୍ୱାମିତ୍ର ଆପଣଙ୍କୁ କି ଦକ୍ଷିଣା ମାଗିଲେ। ହେଲେ ହନୁମାନ ପ୍ରଭୁ ତୁ ମନରେ କିଛି ଭାବିବୁ ନାହିଁ ତ ବୀର ପ୍ରଭୁ ହନୁମାନ ଆପଣ କହିବି ମୁଁ ମନ ମଧ୍ୟରେ ଭାବନା କରିବି ନା ପ୍ରଭୁ ମୁଁ କେବେ ହେଲେ ଆପଣଙ୍କ କଥାକୁ ମନ ମଧ୍ୟରେ କିଛି ଭାବନା କରିବି ନାହିଁ ପ୍ରଭୁ। ତେବେ ଶୁଣିବାକୁ ଚାହୁଁ ବୀର କୁହନ୍ତୁ ପ୍ରଭୁ। ଗୁରୁ ବିଶ୍ୱାମିତ୍ର ମୋତେ କେଉଁ ଦକ୍ଷିଣା ମାଗିଛନ୍ତି ହଁ ପ୍ରଭୁ ମୁଁ ସମସ୍ତ ଶୁଣିବାକୁ ଚାହେଁ ଗୁରୁ ବିଶ୍ୱାମିତ୍ର ଆପଣଙ୍କୁ କି ଦକ୍ଷିଣା ମାଗିଲେ। ଶୁଣିବି କୁହନ୍ତୁ ପ୍ରଭୁ। ସେ ପଣ୍ଡ୍ୟ ଅଧିପତି ଚିତ୍ରାଙ୍ଗ ପ୍ରଭୁ ଏ କଣ ପ୍ରଭୁ ଆପଣ ଚିତ୍ରାଙ୍ଗଦ କଥା କହୁଛନ୍ତି ନା ପ୍ରଭୁ ଇଏ ଆପଣ ଏପରି କୁହନ୍ତୁ ନାହିଁ ପ୍ରଭୁ ଚିତ୍ରାଙ୍ଗଦ କଥା ଛାଡ଼ି ଆପଣ ଅନ୍ୟ କେଉଁ କଥା କୁହନ୍ତୁ ପ୍ରଭୁ ତାହା ମୁଁ ସମସ୍ତେ ଶୁଣିବାକୁ ଚାହେଁ। ପ୍ରଭୁ ମୁଁ କହିଲି କେତେବେଳେ ତୁ ତ ମୋର ମୁଖ ବନ୍ଦ କରି ରଖୁଛୁ ଗୁରୁ ବିଶ୍ୱାମିତ୍ର ମୋତେ ଯେଉଁ ଦକ୍ଷିଣା ମାଗିଛନ୍ତି ମୁଁ ତାହା ତୋ ନିକଟରେ ବଖାଣ କରୁଛି ତେବେ ଶୁଣ ପ୍ରିୟ ଗୁରୁ ବିଶ୍ୱାମିତ୍ର ମୋତେ କେଉଁ ଦକ୍ଷିଣା ମାଗିଛନ୍ତି ସେ ପଣ୍ଡ୍ୟ